କଂଗ୍ରେସ ପକ୍ଷରୁ ଯାଜପୁର ଲୋକସଭା ପାଇଁ ଲଢ଼ୁଥିବା ବରିଷ୍ଠ ନେତା ଅଞ୍ଚଳ ଦାସ ଯାଜପୁରର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି କଂଗ୍ରେସ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଆସନ୍ତୁ ଶୁଣିବା ଏହି ପରିପ୍ରେକ୍ଷୀରେ ଓଡ଼ିଶା ଏକାମ୍ର ଲାଇଭ୍କୁ ଦେଇଥିବା ତାଙ୍କର ପ୍ରତିକ୍ରିୟା। ଯାଜପୁର ପାଇଁ ଲୋକସଭାର ପ୍ରାର୍ଥୀ ହେଇଛନ୍ତି, ସେ ବିଷୟରେ କ'ଣ କହିବେ? ତ ଆମେ ବହୁତ ଗର୍ବ କରୁଛୁ, ଖୁସି ହେଉଛୁ ଯେ ମୋର ପ୍ରଥମର ଛାତ୍ର ଜୀବନର ଦଳ ଆଉ ବର୍ତ୍ତମାନ ସେଇ ଦଳରୁ ବର୍ତ୍ତମାନ ଶେଷ ଥର ପାଇଁ ପ୍ରାର୍ଥୀ ହେଇଛି। ଆଉ ମୁଁ ମଧ୍ୟ ବୁଲି ବୁଲିକି ଜିଲ୍ଲା ସାରା ଅନୁରୋଧ କରୁଛି ସମସ୍ତଙ୍କୁ, ଦଳ ନିର୍ବିଶେଷରେ ସମସ୍ତେ ମଧ୍ୟ ମୋତେ ଭୋଟ ଦିଅନ୍ତୁ। ମୁଁ ଯାଜପୁର ଜିଲ୍ଲାର ଗର୍ବ, ଗୌରବ, ଇତିହାସ ପାର୍ଲାମେଣ୍ଟ ଭିତରେ ସ୍ୱର ଉତ୍ତୋଳନ କରିପାରିବି, ଉତ୍ଥାପନ କରିପାରିବି, ବିକାଶ କରିପାରିବି, ବିଭିନ୍ନ ସମସ୍ୟାକୁ ଉତ୍ଥାପନ କରିପାରିବି। ଇଏ ମୋର ଶେଷ ଲଢ଼େଇ। ପୂର୍ବରୁ ଆପଣ ଖଣ୍ଡେ ପାର୍ଲାମେଣ୍ଟରେ ବହୁତ ସ୍ୱର ଉତ୍ତୋଳନ କରି ଯାଜପୁର ବିଭିନ୍ନ ପ୍ରସଙ୍ଗ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ଏବେ କ'ଣ କେମିତି ରହିବ ବୋଧେ? ନିଶ୍ଚିତ ଭାବରେ ଆମର ଅଧୁରା ରହିଛି। ଯାଜପୁରର ହେଡ଼କ୍ୱାର୍ଟର ଜାଗାର କାମ ଗୁଡ଼ିକ ବହୁତ ଅଧୁରା ରହିଛି। ରେଲୱେ ମଧ୍ୟ ସଂଯୋଗକରଣ ରହିଛି ଆଉ ସେ କାମ ଏବଂ ରାଜପଥ କାମ ରହିଛି ଅଧୁରା ଏବଂ ବହୁତ ସମସ୍ୟା, ଚାଷୀର ସମସ୍ୟା, ଯୁବକର ସମସ୍ୟା ଆଉ ବିଭିନ୍ନ ପ୍ରକାରର ମା' ମାନଙ୍କର ମଧ୍ୟ ଦୁଃଖ ଦୈନ୍ୟତା ଭିତରେ ଅଛନ୍ତି। ସେ ସମସ୍ୟା ଅଛି। ମୁଁ ସେ ସମସ୍ୟାକୁ, ଦାବିକୁ ଉତ୍ଥାପନ କରିବି, କାର୍ଯ୍ୟ କରିବି, ସଂକଳ୍ପବଦ୍ଧ। ଏବଂ ବିପକ୍ଷରେ ମଧ୍ୟ ଶାସକ ଦଳର ଜଣେ ପ୍ରାର୍ଥୀ ଅଛନ୍ତି ଏବଂ ବିଜେପିର ମଧ୍ୟ ଜଣେ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଆପଣ କେମିତି କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି? ବିଜେପିର ଯେ ପ୍ରାର୍ଥୀ ଅଛନ୍ତି, ସେ ତ ଭଲ ପାଠ ପଢ଼ିଛନ୍ତି, କିନ୍ତୁ ସେ ସମ୍ବିଧାନର ସଂରକ୍ଷଣ ନିୟମରେ ସେ ପ୍ରାର୍ଥୀ ନୁହନ୍ତି। ସେ ଉଚ୍ଚ ବର୍ଗର ପ୍ରାର୍ଥୀ। ଦଳିତ ନକଲି ସାର୍ଟିଫିକେଟ୍ ତହସିଲଦାର, ବିଡ଼ିଓ ଦେଇ ଦେଇକି କରିଛନ୍ତି ତାକୁ, ଆଉ ତ ଲୋକ ତାକୁ ଜାଣିଛନ୍ତି। ଆଉ ଦ୍ୱିତୀୟ ହେଉଛି ଆମର ଯେଉଁ ବିଜେଡ଼ି ଦଳର ପ୍ରାର୍ଥିନୀ, ତାକୁ ଯାଜପୁର ଜିଲ୍ଲା ଲୋକ 5 ବର୍ଷ ପରଖି ନେଇଛନ୍ତି। ଲୋକଙ୍କ ସାଙ୍ଗରେ, ସମସ୍ୟା ସାଙ୍ଗରେ ସେ ନାହାନ୍ତି। ମୁଖ୍ୟ ମୁଦ୍ଦା କ'ଣ ରହିବ? ଆପଣ ଲୋକଙ୍କ ପାଖକୁ ଯିବେ ଏବଂ କ'ଣ କେମିତି ରଣନୀତି? ମୁଖ୍ୟ ମୁଦ୍ଦା ତ ପାର୍ଲାମେଣ୍ଟରେ ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ ଆନ୍ଦୋଳନରେ ଆମେ ଭାଗ ନେବୁ। ପାର୍ଲାମେଣ୍ଟରେ ମଧ୍ୟ ମୁଁ ନିଜକୁ ବଳିଦାନ ଦେବି ଯେ ସମ୍ବିଧାନ ବଞ୍ଚାଇବା ପାଇଁ। ଦଳିତର ସମସ୍ୟା, ସଂଖ୍ୟାଲଘୁର ସମସ୍ୟାକୁ ଉତ୍ଥାପନ କରିବି, ପଛୁଆ ବର୍ଗର ସମସ୍ୟାକୁ ଉତ୍ଥାପନ କରିବି, ବଳିଦାନ ଦେବି ମଧ୍ୟ ପାର୍ଲାମେଣ୍ଟରେ ଲଢ଼େଇ କରିକି। ସ୍ଥିତି କ'ଣ ଅଛି ବର୍ତ୍ତମାନ କଂଗ୍ରେସର ଯାଜପୁର? ସ୍ଥିତି ତ ଯାଜପୁରରେ କଂଗ୍ରେସର କ'ଣ ଅଛି ତ ଭାବିପାରୁନି। ମୁଁ ଜନସାଧାରଣଙ୍କୁ ଦେଖିପାରୁଛି। ଜନସାଧାରଣଙ୍କର ସ୍ୱରକୁ ବୁଲି ବୁଲିକି 2 ମାସ 3 ମାସ ହେଲାଣି ବୁଲି ବୁଲିକି ଦେଖୁଛି, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ସେ ପରିବର୍ତ୍ତନରେ ଆମକୁ ମଧ୍ୟ ପ୍ରାର୍ଥୀ ଭାବରେ ଚାହୁଁଛନ୍ତି। ଜଣେ ପୁରୁଣା ଲୋକ, ଇଏ ପାରିବ, ସାଂସଦ ଥିଲା। ଆମେ ଦକ୍ଷତା ସହକାରେ ପାର୍ଲାମେଣ୍ଟରେ ମଧ୍ୟ ବିଭିନ୍ନ କଥା ଉପସ୍ଥାପନ କରିପାରୁଥିଲୁ, ସମସ୍ୟା କରିପାରୁଥିଲୁ, ଜିଲ୍ଲା ପ୍ରଶାସନ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଲଢ଼ି ପାରୁଥିଲୁ। ଏଠି ଖଣି ଖାଦାନ ଲୁଟିକି ଖାଉଛନ୍ତି ସରକାର। କାଲି ଡଙ୍କାରୀ ପାହାଡ଼ କଥା ଦେଖିଲେ, କେତେ ଲୋକ ମଲେ। ସେଥିପାଇଁ ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନ ଦାୟୀ। ଏ ପ୍ରକାରର ଲୋକ ବିରୋଧ କଲେ ମଧ୍ୟ ଲୋକଙ୍କ କଥା ସେ ଶୁଣୁନାହାନ୍ତି, ଠିକ୍ ବାଟରେ ବୁଝୁନାହାନ୍ତି। ଏଇ ଖଣି ମାଫିଆ, ପାଣି ମାଫିଆ, ବାଲି ମାଫିଆ ଲୋକଙ୍କ କଥାରେ ଚାଲିଛନ୍ତି। ଦୁଃଖର, ଲଜ୍ଜାର କଥା। ଏସବୁ ବଞ୍ଚିବା ପାଇଁ ଶ୍ରମିକର କଥା, କୃଷକର କଥା ଏଠି କିଛି ନାହିଁ। ସେ ମାଫିଆର କଥାରେ ଚାଲିଛନ୍ତି ପ୍ରଶାସନ ଆଉ ସରକାର। ଧନ୍ୟବାଦ। ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।